ରାଜ୍ୟବାସୀଙ୍କୁ ଅକ୍ସିଜେନ୍ ଧୋକା। ବହୁ ବିଳମ୍ବରେ ବ୍ରହ୍ମପୁରରେ ଆରମ୍ଭ ହେଲା ଅକ୍ସିଜେନ୍ ପ୍ଲାଣ୍ଟ କାମ। ଏତେ ଦିନ ହେଲା କ'ଣ କରୁଥିଲେ ସରକାର, କାହିଁକି ପ୍ରତିଷ୍ଠା ହୋଇନଥିଲା ଅକ୍ସିଜେନ୍ ନିର୍ମାଣ କାରଖାନା। ପୁଣି ଥରେ ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅପାରଗତା। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ତୁରନ୍ତ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। 7ଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବ୍ୟୟବରାଦ ହୋଇଥିଲା, ମାତ୍ର ଏଯାଏଁ ଗୋଟିଏ ପ୍ଲାଣ୍ଟ ବି ନିର୍ମାଣ ହୋଇପାରିଲାନି। ଫଳରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ଘରୋଇ ସଂସ୍ଥାଠାରୁ ଅକ୍ସିଜେନ୍ କିଣୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର କ୍ଷତିରେ ପଡ଼ୁଥିବା ବେଳେ ମାଲେମାଲ ହେଉଛନ୍ତି ଘରୋଇ ସଂସ୍ଥା, ଯାହାକୁ ନେଇ ବର୍ଷିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କେବଳ ବ୍ରହ୍ମପୁରରେ ନିର୍ମାଣ କାର୍ଯ୍ୟକ୍ରମ ଶେଷ ହେବା ସ୍ଥିତିରେ ଅଛି, ସରି ନାହିଁ ଏପର୍ଯ୍ୟନ୍ତ। ଏବେ ମଧ୍ୟ ଅକ୍ସିଜେନ୍ କିଣା ହେଉଛି ରାଜ୍ୟ ସରକାର, ଗୋଟିଏ ପଟେ ସେ କଥା ହେଇଛି, କେଉଁଠି ବି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କଲେ ନାହିଁ, ଏବଂ ଦ୍ୱିତୀୟରେ ରାଜ୍ୟ ସରକାର କେନ୍ଦ୍ରକୁ ଲେଖୁଛନ୍ତି ଯେ ଆମକୁ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକତା ଅଛି। ଆମର ଏଠି ସରକାରଙ୍କୁ ପଚାରିବାର ଅଛି ଯେ ଯେଉଁ ଅର୍ଥ ରାଜ୍ୟ ସରକାର ବିନିଯୋଗ କରୁଛନ୍ତି ଅକ୍ସିଜେନ୍ କିଣିବାରେ, ସେଇ ଅର୍ଥକୁ ରାଜ୍ୟ ସରକାର ଅକ୍ସିଜେନ୍ ସିଲିଣ୍ଡର କିଣିବାରେ ବିନିଯୋଗ କରିପାରିଥାନ୍ତେ, ଯାହାର ସର୍ଟେଜ୍ ଆଜି ରାଜ୍ୟରେ ଦେଖାଦେଇଛି। ତେଣୁ ରାଜ୍ୟ ସରକାରଙ୍କର ଏ କୋଭିଡ୍ ପରିଚାଳନା କରିବା ପାଇଁ ଯେଉଁ ଦୂରଦୃଷ୍ଟି ହେବାର କଥା ତାହା ନାହିଁ। କେନ୍ଦ୍ର ସରକାରରୁ ଯେତିକି ସାହାଯ୍ୟ ମିଳୁଛି ତାକୁ ମଧ୍ୟ ଅପ୍ଟିମମ୍ ୟୁଟିଲିଟି କରୁନାହାନ୍ତି। ଦେଖିବାକୁ ଗଲେ ସରକାର ଆଜି ପର୍ଯ୍ୟନ୍ତ ଦୀର୍ଘ 21 ବର୍ଷ ଶାସନରେ ରହିଲେ ମଧ୍ୟ ନିଜେ ଗୋଟେ ସରକାରୀ ଭାବରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିପାରିଲେନି। ବେସରକାରୀ ଭାବରେ ଏମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜେ କିଣୁଥିଲେ। ତେଣୁ ରାଜ୍ୟ ସରକାର ଏ ବିଫଳତାକୁ ସ୍ୱୀକାର କରନ୍ତୁ, ଏ ନିଷ୍ଠୁର ବାସ୍ତବତାକୁ ସ୍ୱୀକାର କରନ୍ତୁ, ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ବାହାଘର ବେଳେ ବାଇଗଣ ରୁଆ ଭଳି ଦକ୍ଷିଣ ଓଡ଼ିଶାର MKCG ମେଡିକାଲରେ ଆରମ୍ଭ ହୋଇଛି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ। ମେଡିକାଲରେ 20,000 ଲିଟର ଟାଙ୍କିର ଲିକ୍ୱିଡ୍ ଅକ୍ସିଜେନ୍ ଟ୍ୟାଙ୍କର ସ୍ଥାପନ କରାଯାଉଛି, ତେବେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏଇଟା ନିଶ୍ଚିତ ଭାବରେ କିଛି ମାନେ ଅଫିସରଙ୍କ ଅବହେଳାରୁ ଏଇଟା ହେଇପାରିଲା ନାହିଁ, କିମ୍ବା ସେଥିରେ ଅନ୍ୟ କୌଣସି ଜିନିଷ ସମ୍ପୃକ୍ତ ଥିଲା ଯେଉଁଥିପାଇଁ କି ସେ କମ୍ପାନୀ କରିଲା ନାହିଁ। ଯେତେବେଳେ ପୁଣି ଥରେ ଆଉ ଥରେ କରୋନା ଲେଉଟିଲା, ସେତେବେଳେ ଅତି ତରବରିଆ ଭାବରେ ତାକୁ ଡକାହେଲା ଏବଂ ସେ ବାଧ୍ୟ ହୋଇଛି, ବର୍ତ୍ତମାନ ସେ କାର୍ଯ୍ୟ ଚାଲିଛି। ଯଦି ସେତେବେଳେ ସେ ପ୍ଲାଣ୍ଟ ତିଆରି ହୋଇପାରିଥାନ୍ତା ତାହେଲେ ବହୁ ଲୋକ, ଦକ୍ଷିଣାଞ୍ଚଳର ବହୁ ଲୋକ ଏଠି ଉପକୃତ ହୋଇପାରିଥାନ୍ତେ ଏବଂ ଅକ୍ସିଜେନ୍ ମଧ୍ୟ ସୁବିଧାରେ ପାଇପାରିଥାନ୍ତେ। ତେଣୁ ଆମର ସରକାରଙ୍କୁ ଅନୁରୋଧ, ସରକାର ଏ ଘଟଣାକୁ ତଦନ୍ତ କରନ୍ତୁ। ଏଇଥିରେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନଙ୍କ ଲାଗି ଏ ପ୍ଲାଣ୍ଟ ବନ୍ଦ ହୋଇକରି ଦୀର୍ଘ 1 ବର୍ଷ ହେଲା ପଡ଼ିଥିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯେଉଁ ଲିକ୍ୱିଡ୍ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେବାର ଅଛି, ସେଇଟା ଅଲରେଡ଼ି ଆସିଯାଇଛି, ତା'ର ସିଲିଣ୍ଡର୍ସ ଅନ୍ୟ ଯାହା କିଛି ଯନ୍ତ୍ରପାତି, ସେଇଟା ଆଜିଠୁ ତାକୁ ଫିକ୍ସ କରିବା ପାଇଁ ଯାହା କାମ ଆଜି ସେଇଟା ଚାଲିଛି, ଆଉ ଏକ୍ସପେକ୍ଟ କରାହେଉଛି 2-3 ଦିନ ଭିତରେ କାମ କିଛି ସରିଯିବ। ଆମେ ତ 2-3 ଦିନ ଭିତରେ ସେ ଅକ୍ସିଜେନ୍ ଲିକ୍ୱିଡ୍ ଅକ୍ସିଜେନ୍ ପ୍ଲାଣ୍ଟ କାମ ସାରିବା ପାଇଁ ଆମର ଚେଷ୍ଟା ଚାଲିଛି। ସେ ଆମର ପୁରା MKCG ତା ଉପରେ ଚାଲିବ। ଅପାରଗତା ଲୁଚାଇବାକୁ ପ୍ରୟାସ। ରାଜ୍ୟରେ ରୋଗୀ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଥିବା ବେଳେ ସରକାର କହୁଛନ୍ତି ରାଜ୍ୟର ଅକ୍ସିଜେନ୍ ନୁହେଁ, ସିଲିଣ୍ଡର ରହିଛି ଅଭାବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।